ମୁଁ ଶ୍ରୀମତୀ ପ୍ରମିଳା ବିଷୋୟୀ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି। ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁର୍ଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି। ମଣିଚନ୍ଦ୍ରାଣୀ ମୁର୍ମୁ ଅକୟ ଲୋକସଭା ରସିଏ ବଛାଓକ ନେଇ ଚାନ୍ଦୋ ବଙ୍ଗା କିରାଇ ହାତାଓ ଯେ ଇଂ ଅନ୍ତେ ବେନାୱାକାନ ଭାରତ ରେଆଂ ଅନ୍ ଅରି ବାଙ୍ଗମା ସମ୍ବିଧାନ ରେ ସରି ମନ ଆର୍ ପତିଓଇଂ ଦହୟା ଇଂ ଭାରତ ରେଆଂ ଦାଳେ ଆର୍ ଗୋଟାନ୍ତେ ବେନାଓ କାତେଇଂ ଦହୟା ଆର୍ ଅକା ହୁଦ ଇଂ ଆଙ୍ଗୋଚ ଲାଗି ବେଶ ହୁଦିସ ଆର୍ ମନ ତେ ପତିଓ ସେଲେ ଇଂ କମିଆ। ଥ୍ୟାଙ୍କ ୟୁ। ମୁଁ ଅପରାଜିତା ସାରଙ୍ଗୀ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଆଉ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଆଉ ଅଖଣ୍ଡତା ଅକ୍ଷୁର୍ଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି। ଜୟ ଜଗନ୍ନାଥ। ଅହମ୍ ପ୍ରତାପଚନ୍ଦ୍ର ଷଡ଼ଙ୍ଗୀ ଲୋକସଭାୟାଃ ସଦସ୍ୟତ୍ୱେନ ନିର୍ବାଚିତଃ ନିଶ୍ଚୟେନ ପରମେଶ୍ୱରସ୍ୟ ନାମ୍ନା ସପେ ଯଦହଂ ବିଧିନା ସ୍ଥାପିତଂ ଭାରତସ୍ୟ ସମ୍ବିଧାନଂ ପ୍ରତି ସତ୍ୟାଂ ଶ୍ରଦ୍ଧାଂ ନିଷ୍ଠାଂ ଚ ଧାରୟିଷ୍ୟେ ଯଦହଂ ଭାରତସ୍ୟ ସମ୍ପୂର୍ଣ୍ଣ ପ୍ରଭୁତ୍ୱ ସମ୍ପନ୍ନତାଂ ଅଖଣ୍ଡତାଂ ଚ ରକ୍ଷିଷ୍ୟାମି ତଥା ୟତ୍ ପଦଂ ଗୃହୀତୁ ମହମୁଦ୍ୟୋତୋଷ୍ମି ତସ୍ୟ କର୍ତ୍ତବ୍ୟାନି ଶ୍ରଦ୍ଧାପୂର୍ବକଂ ନିର୍ବକ୍ଷ୍ୟାମି।